ଆରେ ଟିଙ୍ଗୁ, ପରୀକ୍ଷା ପରୀକ୍ଷା ତ ଦେଲୁ, ତୋ ରେଜଲ୍ଟ କଣ ହେଲା କିରେ? ବାବା, ଆମ ପ୍ରିନ୍ସିପାଲଙ୍କର ପୁଅ ଫେଲ୍ ହେଇଗଲା। ଆଉ ତୋର କଣ ହେଲା? ଆମ ଗଣିତ ସାରଙ୍କ ପୁଅ ବି ଫେଲ୍ ହେଇଗଲା ବାପା। ଆରେ ହଁ ଯେ, ତୋର କଣ ହେଲା କହ? ବାପା, ଡାକ୍ତର ବାବୁଙ୍କ ପୁଅ ବି ଫେଲ୍ ହେଇଗଲା। ଆରେ ହଁ ଯେ, ତୋର କଣ ହେଲା କହ? ଯେ ତମେ କୋଉ ପ୍ରାଇମ ମିନିଷ୍ଟର କି ଯେ ତମ ପୁଅ ଫେଲ୍ ହବନି? ମୁଁ ବି ଫେଲ୍ ହେଇଗଲି ବା। ହଇରେ ପୁଡା ମୁହାଁ, ତତେ ଏତେ ପଇସା ଖର୍ଚ୍ଚ କରିକି ତତେ ପଢେଇଲି, ଶେଷରେ ଫେଲ୍ ହେଇଗଲୁ। ବାପା, ମତେ ସ୍କୁଲରୁ ଆଣିବା ପାଇଁ ତମେ ସବୁବେଳେ କଣ ପାଇଁ ଯାଉଛ? ଆଉ ମୋ ସାଙ୍ଗମାନଙ୍କର ତ ସବୁବେଳେ ତାଙ୍କ ମା ମାନେ ଯାଇକି ଆଣୁଛନ୍ତି। ଆରେ ସେଇଥିପାଇଁ ପରା ମୁଁ ଯାଉଛି। ଆଚ୍ଛା ବୁଝିଲୁ, ଯାହା ହେଲା ହେଲା, ତାକୁ ଭୁଲି ଯା। ଏଥର ଭଲସେ ପଢାପଢି କର, ଯେମିତି 90% ରଖିବୁ, ବୁଝିଲୁ? ନା ବାପା, ମୁଁ ଏଥର 100%ରୁ 100% ଆଣିବି। କଣ ଗୋଟେ ମଜା କରୁଛି ଟିଙ୍ଗୁ। ପ୍ରଥମେ କିଏ ମଜା କଲା? ତମେ କଲ ନା? ହଉ ଟିଙ୍ଗୁ, ଏ ବର୍ଷ ଯେମିତି ପରୀକ୍ଷାରେ ଭଲ ମାର୍କ ରଖିବୁ, ବୁଝିଲୁ? ଆଉ ଯଦି ଫେଲ୍ ହେଇଛୁ, ମତେ ବାପା ବୋଲି ଡାକିବୁନି। ଆରେ ଟିଙ୍ଗୁ, ତୋ ରେଜଲ୍ଟ କଣ ହେଲା କିରେ? ସେ କଥା ପଚାରିକି ଆଉ ମୁଣ୍ଡ ଟିଣ କରନି ହେଲା। କାଇଁ, କଣ ଲାଗି? ତମେ ମୋଠୁ ବାପା ଡାକ ଶୁଣିବାର ସୌଭାଗ୍ୟ ହରେଇ ବସିଛ, ବୁଝିଲ?